ମହୁରା ଏମକେସିଚି ଦୃଷ୍ଟିହୀନ ବଧିର ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟରେ ସାଙ୍କେତିକ ଭାଷା ଦିବସ ପାଳିତ। ଆଜାଦିକ ଅମୃତ ମହୋତ୍ସବର ଏକ ଅଂଶ ଭାବରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ସାଙ୍କେତିକ ଭାଷାର ମହତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ସେପ୍ଟେମ୍ବର 23 ଦିନ ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମୋହନା ବ୍ଲକରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟ ପରିସରରେ ସାଙ୍କେତିକ ଭାଷା ଦିବସ ପାଳିତ ହୋଇଯାଇଛି। ଆୟୋଜନ ଏହି ଦିବସ ପାଳନରେ ଜନିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠାନର ଉପସଭାପତି ପୌରାହିତ୍ୟ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋହନା ଜିଲ୍ଲା ପରିଷଦ ସଭ୍ୟ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ତେବାସୀ ଶିକ୍ଷାର୍ଥୀଙ୍କ ଦ୍ୱାରା ଆମନ୍ତ୍ରିତ ଅତିଥିଙ୍କୁ ପୁଷ୍ପ ଚନ୍ଦନ ସହ ଉପଢୌକନ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କ ସଂଯୋଜନାରେ ଆୟୋଜିତ ଏହି ଦିବସ ପାଳନର ମହତ୍ୱକୁ ନେଇ ଶିକ୍ଷାର୍ଥୀଙ୍କୁ ଅନୁପ୍ରାଣିତ କରାଯାଇଥିଲା। ଉପସ୍ଥିତ ଅତିଥି ନିଜ ନିଜର ଅଭିଭାଷଣରେ ଶ୍ରବଣ ବ୍ୟତୀତ ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ ସାଙ୍କେତିକ ଭାଷାର ଗୁରୁତ୍ୱକୁ ନେଇ ଚିତ୍ତାକର୍ଷ ଏବଂ ଆକର୍ଷଣୀୟ ଅବତାରଣା କରିଥିଲେ। ସାଙ୍କେତିକ ଭାଷା ଭାବ ବିନିମୟରେ ସମସ୍ତ ବୟସ ବର୍ଗର ଶ୍ରବଣ ବ୍ୟତୀତଙ୍କୁ ଏକତ୍ରିତ କରାଇବାର ଶିକ୍ଷଣୀୟ ମହତ୍ୱକୁ ଅବତାରଣା କରିଥିଲେ। ଅନୁଷ୍ଠାନ ଅନ୍ତେବାସୀ ଶିକ୍ଷାର୍ଥୀ ଶିକ୍ଷକ ଓ କର୍ମଚାରୀ ସହ ପରିଚାଳନା କମିଟି ବୃଦ୍ଧଙ୍କ ସମାଗମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପୂର୍ବ ଆୟୋଜିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ସମସ୍ତ ଅନ୍ତେବାସୀଙ୍କୁ ମିଷ୍ଠାନ୍ନ ବଣ୍ଟନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅନୁଷ୍ଠାନର ସମ୍ପାଦକ, କୋଷାଧ୍ୟକ୍ଷ, ସହ ସମ୍ପାଦକ, ସଭ୍ୟ ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।